ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 13 ତାରିଖ। ସକାଳୁ ସକାଳୁ ଉଠିକିରି ବର୍ତ୍ତମାନ ଆମର ଶାସନ ଟୋଲ୍ ଗେଟ୍ ପାଖରେ ଗୋଟେ ଗାଡ଼ିର ଡିଜେଲ ଚୋରି ହେଇଥିଲା। ସେ ଭାଇମାନେ ଫୋନ୍ କରିଥିଲା, ତ ସେଠିକି ବର୍ତ୍ତମାନ ଯାଉଛୁ। ଯେହେତୁ ଆମ ରୁମ୍ର ପାଖରେ, ସେ ଭାଇମାନଙ୍କର ଗତ ରାତି ଡିଜେଲ ଚୋରି ହେଇଥିଲା, କିନ୍ତୁ ସେମାନେ ରାତି ଲୁଚିକି ରହିକିରି ଚୋରକୁ ଧରିକି ଥାନାରେ ହ୍ୟାଣ୍ଡ ଓଭର କରିକି ଅଲରେଡ଼ି ଥାନାରେ ଦେଇ ଦିଆହେଇଛି। ଭାଇମାନଙ୍କ ପାଖରେ ପହଞ୍ଚିଲି, ମାନେ ଭଦ୍ରକ ଜିଲ୍ଲାର ଭାଇମାନେ, ସାଗର ଆମର ପଦି ଭାଇ ବି ଅଛନ୍ତି। ଆମେ ଯାଇକିରି ସେମାନଙ୍କୁ ଦେଖିଲୁ। ତାଙ୍କର ଗାଡ଼ିରେ ସବୁ ଡିଜେଲ ଚୋରି ହେଇଥିଲା। ତାପରେ ଜଣ ଭାଇଙ୍କର ଗୋଡ଼ ବି ଇଏ ହେଇଥିଲା। ତାକୁ ଆମେ ନେଇକି ବର୍ତ୍ତମାନ ଥାନାକୁ ବାହାରିଲୁ। ଥାନାରେ ବର୍ତ୍ତମାନ ଆମେ ଆଲୋଚନା କଲୁ। ଥାନାବାଲା କହିଲେ ଯେ ନାଇଁ, ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କରାଇଦିଅ, ତାପରେ ଏଇ ଥାନାକୁ ଆଣିବ। ତ ଭାଇକି ଆମେ ନେଇଗଲୁ ମେଡ଼ିକାଲ। ମେଡ଼ିକାଲ ଟ୍ରିଟମେଣ୍ଟ କରିକି ତାପରେ ଥାନାରେ ଆସିକିରି କଥା ହେବା ପାଇଁ ସେ କହିଲେ। ତ ତାକୁ ଗୋଡ଼ ଯେହେତୁ ଫ୍ରାକ୍ଚର ଥିଲା, ମେଡ଼ିକାଲ ନେଇକି ଗଲୁ। ତାପରେ ମୋ ଗାଡ଼ିର ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଲା। ମୁଁ ପଳେଇ ଆସିଲି ଗ୍ୟାରେଜକୁ ଗାଡ଼ି କାମ କରିବା ପାଇଁ। ଗାଡ଼ିର ସେଲ୍ଫ ପ୍ରୋବ୍ଲେମ୍ ଥିଲା। ସେଲ୍ଫରେ ସାମାନ 2ଟା ଲାଗିଲା, କାର୍ବନଟା ଲାଗିଲା। ତ ସେଲ୍ଫ ସାମାନ ପାଇଁ ଆମେ ଯାଇଥିଲୁ ବରେଇପାଲି। ଓମ୍ ଭାଇକି ଡାକିଲି, ସେ ଟେମ୍ପୁ ନେଇକିରି ଆସିଥିଲେ। ଓମ୍ ଭାଇଙ୍କ ସହିତ ଟେମ୍ପୁରେ ଆମେ ବରେଇପାଲି ଗଲୁ। ବରେଇପାଲିରୁ ସାମାନ ନେଇକିରି ଆସିଲୁ। ସାମାନ ନେଇକି ଆସିଲା ପରେ ଗାଡ଼ି ଠିକ୍ କରିକିରି ବର୍ତ୍ତମାନ ଏଇଟା ପହଞ୍ଚିଲୁ। ତାପରେ ରୁମ୍ରେ ଗାଧା ପାଧା କରି ଟିକେ ଡ୍ୟୁଟି ଥିଲା। ଡ୍ୟୁଟି କାମ ସାରିକି ବର୍ତ୍ତମାନ କ୍ୟାଣ୍ଟିନରେ ଖାଇଲୁ। ଖାଇକିରି ତାପରେ ଠିକ୍ ଅଫିସରେ କାମ ସାରିକିରି ଫେର ରାତିରେ ଘରେ ଆସିକି 9ଟା ବେଳେ ପହଞ୍ଚିଲି। ଜୟ ଜଗନ୍ନାଥ, ନମସ୍କାର।